नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्यत लाइफ को। दर्शक बंधु, आपमान कर प्रश्न, आपण मानकर समस्या उपरे आमर कार्यक्रम भाग्य भविष्यत। आपण मानकर जो प्रश्न रहुची, समस्या रहुची, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपक सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय पर आलोचना करतमान समय बहुत आलोचना करवाहिक दाम्पत्य सुख को लेकिन आलोचना करवाह पार्टनर आपको कमी मिल पारे, आपंकर केवे मेरेज हम, मेरेज कहीं विलंब रोच, एरेज मेरेजर जुग आप जातक अच्छे कि नाई, लव मेरेजर जुग अच्छे कि, से सब जिनस को आलोचना करेक कर जातक कौन एमती जोग रोचे आपको वैवाहिक दाम्पत्य सुख में बहुत भल पजिट जोग कौन एमती जोग रोच प्रत्येक समय आप स्ट्रगल कर समस्या क्रिएट हो मेरेज लाइफ को लेकिन से देखुं अरस्कोप आप लग्न को देखुं कहीं लग्न आप इंडिविजुअली आपण स्वभाव आपण आटीच्यूड सेकेंड हाउस को देखुं आपड़ केमती पर जन्मग्रहण कर सेकेंड हाउस आपनर वे ऑफ टॉकिंग जहाँ भी आप कन्वर्सेशन करुछंती परिवार प्रत्येक सदस्य सहित एवं लाइफ पार्टनर सहित केमती रोचे देखिया पाई देखुं सेकेंड हाउस केते स्ट्रांग अछि। जणे कॉलर जोड़ सहित कथा हबा। हेलो हेलो सर, नमस्कार। नमस्कार, कोन तो का विषय जानिबे सर? मो हजन तुम से जानिबो चाहू। कोन तो जन्म तारीख? 22 मे 1974। समय कौन तो? सकाळ 7:20। जन्मस्थान कौन तो? जसपुर। कौन जाने चाहो छंती आपण? सर सेंटर सर्विस रे बहुत प्रॉब्लम आसी से कोन सर जो भलो समय दिके आसीबो आ प्रमोशन आ ट्रांसफर केबे होबो दिके जाने आबो चाहू छी। अच्छा अच्छा ठीक अच्छे आज्ञा। आप सब देखा आप लग्न मिथुन लग्न लग्नाधिपति बुध आप 12th हाउस पोजिशन रखुचे जेहतु 12th हाउस द्वादश स्थान में चारिटा प्लानेट्र कंजक्शन हो बुध केतु चंद्र सूर्यर कंजक्शन हो चंद्र सूर्य क्लोज कंजक्शन आसुचार अमावास्या पाखापाखि जन्म होती प्रत्येक समय कनसेट्रेसन अभाव आस प्रत्येक समय आप स्ट्रगल कर जहाँ भी डिसन नहीं जाती हरिनेश को डिसन नहीं जाती मन भितर अधिका शीघ्रता आसी लग्न में शनि मंगल पोजिशन हो प्रत्येक समय आपन को समस्या क्रिएट होना कि समस्या भितर आप गति करते विपरीत परिस्थिति मिलूँ आपन को सर्विस को लेकिन आप अधिका स्ट्रगल कर सर्विस पोजिशन प्रमोशन आप प्रत्येक समय स्ट्रगल कर जेहतु 10th हाउस देखा 10th हाउस लॉर्ड बृहस्पति भाग्य स्थान में पसंद हो बहुत भल पोटेनसीआल रोज आपंकर प्रत्येक कार्य प्रति किंतु प्रत्येक समय आपन को बाधा आस रिक्वायरमेंट रखुपी विलंब हो जाए 10th हाउस शुक्र उच्च अच्छी 10th हाउस लॉर्ड भाग्य स्थान पसंद हो बहुत भल समय आपंकर आगक आसब वर्तमान समय देखा बृहस्पति चंद्र चलती जेहतु चंद्र आप हरस्कोप सेकेंड हाउस लॉर्ड 12th हाउस पसंद हो वर्तमान समय नेगेटिव अच्छी आगे बहुत भल समय आपको आसो एचिवमेंट 2022 मार्च परे परे 24 मार्च 2022 परे परे जहाँ भी रिक्वायरमेंट रखुंट जहाँ भी डिजायर रखिंट प्रमोशन एवं ट्रांसफर पर किंतु अधिका स्ट्रगल कर शनि मंगल जोग आप जातक रोचपाई रेड कलर और ब्लाक कलर को टोटाल एवोड करूँ प्रत्येक शनिवार दिन शिवलिंग कंचा के चढ़ातु एवं गोटे रुद्राभिषेक करूँ वर्तमान समय कहीं प्रत्येक समय किसी ना कि बाधा लगिक रोच अधिका सर्विस को लेकिन शनि सर्विस काराग्रह मंगल सहित कंजक्शन करुच्ची वर्तमान समय आप रुद्राभिषेक करूँ रुद्राभिषेक विशेषकर सर्वबाधा विनिर्मुक्त धनधान्य सुतान्वित मनुष्य मत प्रसादेन भविष्य दिन संचय ए मंत्र को संपूर्ण संपुट करूँ अष्टाध्याय जहाँ भी स्ट्रगल करुँ जहाँ भी बाधा आस बहुत भल करें फ्यूचर सक्सेस फ्यूचर पर गोटे प्रतिकार आप करूँ राइट हैंड रो इंडेक्स फिंगर येलो सेफर पिंधु एवं मानसिक स्थिरता प्रत्येक समय लगिक रोचे राइट हैंड रो लिटिल फिंगर मून स्टोन पिंधु ब्लैक कलर और रेड कलर को एवोड करूँ बहुत भल फ्यूचर अच्छी बहुत भल सक्सेस
ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲ ଆଜି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ପୁଅ ବିଷୟରେ ଟିକେ ପଚାରିବାକୁ ଚାହୁଁଥିଲି ସାର୍। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? ପୁଅର ଡେଟ୍ ଅଫ୍ ବାର୍ଥ ହେଲା 19/12/2001। 19 December 2001। ସମୟ କୁହନ୍ତୁ, ଜନ୍ମ ସମୟ? ସମୟ ଘଣ୍ଟେ 36 ମିନିଟ୍। ଦିନ କି ରାତି? ଦ୍ୱିପହର। ଗୋଟେ 36? ହଁ ସାର୍। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ବରହମପୁର ଗଞ୍ଜାମ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍, ତାର ତ 2024 ପାସ୍ ଆଉଟ୍ ହବ ବିଟେକ୍। ଆଚ୍ଛା, ତାପରେ ଜବ୍ ବିଷୟ ଟିକେ ଆଉ କେମିତି କ'ଣ କରିବ ବିଟେକ୍ ଟା ସେଇଟା ଆଉ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଜାତକରେ ଲଗ୍ନ ମେଷ ଲଗ୍ନ। ଆପଣଙ୍କର ଲଗ୍ନ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ଯାହା ବି ଆପଣ ଏଫର୍ଟ ରଖୁଛନ୍ତି ସକ୍ସେସ୍ ପାଇବା ପାଇଁ ଲଗ୍ନକୁ ଦେଖାଯାଏ। ଲଗ୍ନାଧିପତି ମଙ୍ଗଳ ଆପଣଙ୍କର 11th ହାଉସ୍ରେ ଡିଜାୟର ଫୁଲଫିଲମେଣ୍ଟ ହାଉସ୍ରେ ରହୁଛି, ବହୁତ ପଜିଟିଭ୍ ଅଛି, ଅଧିକା ଏନର୍ଜେଟିକ୍ ଅଛନ୍ତି ଆପଣ, ପରିଶ୍ରମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଦେଖିବା ରାହୁରେ ଶୁକ୍ର ଚାଲିଛି, ପ୍ରୋଜେକ୍ସନ୍ ଲାଗିକି ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, ପଢ଼ାପଢ଼ିରେ ଅଧିକା ଷ୍ଟ୍ରଗଲ୍ ହେଉଛନ୍ତି କରୁଛନ୍ତି, ଲେଜିନେସ୍ ଆସିଯାଉଛି, ବଡି ପେନ୍ ମଧ୍ୟ ଆପଣଙ୍କୁ ଲାଗିକି ରହୁଛି, ଆପଣଙ୍କୁ କିଛି ନା କିଛି ବଡି ପେନ୍ ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟ ଲାଗିକି ରହୁଛି। ଯେହେତୁ ଆପଣଙ୍କ ରାଶି ରହୁଛି ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି ରହୁଛି, ମକର ରାଶିର ଲର୍ଡ଼ ଶନି ସେକେଣ୍ଡ ହାଉସ୍ରେ ବକ୍ରି ଅଛି, ଯାହା ବି ଆପଣ ପାସ୍ ଆଉଟ୍ କରିବେ, ବିଟେକ୍ ଆପଣ କରୁଛନ୍ତି, 2024 ଆପଣଙ୍କର ପାସ୍ ଆଉଟ୍ ହେବ। 2024 ବହୁତ ଭଲ ଆପଣଙ୍କର ସମୟ ଆସିବ, କାହିଁକିନା ବର୍ତ୍ତମାନ ସମୟ ଚାଲିଛି ରାହୁରେ ଶୁକ୍ର, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 2024 ରାହୁରେ ଆପଣଙ୍କର ମଙ୍ଗଳ ଆସିବ, ବହୁତ ଭଲ ସମୟ ଚାଲିବ, ବହୁତ ଭଲ ଆପଣଙ୍କୁ ସର୍ଭିସ୍ର ଅପରଚ୍ୟୁନିଟି ରହୁଛି, କିନ୍ତୁ କିଛି ନା କିଛି ବିଳମ୍ବ ରହିବ, କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରିବେ, ସର୍ଭିସ୍ ପାଇଁ ଅଧିକା ପରିଶ୍ରମ କରିବେ, ପରିଶ୍ରମ କଲାପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ଜବ୍, ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଏଜୁକେସନ୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଅଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୋ ସ୍ୱାମୀ ବିଷୟରେ ଜାଣି। କୁହନ୍ତୁ, ଜନ୍ମ ତାରିଖ? ଅଗଷ୍ଟ 14/1965। 14 ଅଗଷ୍ଟ, ଆଜ୍ଞା, 1965। ସମୟ କୁହନ୍ତୁ। ସନ୍ଧ୍ୟା 7:30। ଜନ୍ମସ୍ଥାନ କୁହନ୍ତୁ? ଭଦ୍ରକ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଏଇ ଯୋଉ ବୃହସ୍ପତି ଚଳନ ହେଲେ, ଆଚ୍ଛା, ତାଙ୍କ ରାଶି ନେଇକି ତାଙ୍କ ପିଲାଙ୍କର କେତେ ଦୂର ଉନ୍ନତି ହବ ଟିକେ ମୁଁ ଦେଖିବାକୁ ଚାହେଁ, ଜାଣିବାକୁ ଚାହୁଁଛି କଣ ମାନେ ଏଇଟିର ହଉ ଆୟସର ହଉ କେମିତି ତାଙ୍କ ଛୁଆଙ୍କର କଣ କରୁଛନ୍ତି, ଉନ୍ନତିର କିଛି ଆଶା ଦେଖାଯାଉଛି? ଠିକ ଅଛି ଆଜ୍ଞା, ବର୍ତ୍ତମାନ କଣ କରୁଛନ୍ତି? ସେ ଟିଚର ଅଛନ୍ତି। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ, କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶି। ଆପଣଙ୍କର ଲଗ୍ନାଧିପତି, ରାଶିଆଧିପତି ଆପଣଙ୍କର ଶନି, ଯେହେତୁ ଲଗ୍ନରେ ପୋଜିସନ୍ ରହୁଛି, ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ଶନି ବକ୍ରି ଅବସ୍ଥାରେ ରହୁଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ମାନସିକ ସ୍ଥିତିକୁ ନେଇକି, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଫୋକସ୍ କରିପାରୁନାହାନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଶୀଘ୍ରତା ଯୋଗୁଁ କିଛି ନା କିଛି ଭୁଲ ଡିସିସନ୍ ନେଇଯିବେ ଆପଣ। ଶନି ଚନ୍ଦ୍ର ଯୋଗ ଆପଣ ଜାତକରେ ଲଗ୍ନରେ ପୋଜିସନ୍ ରଖୁଛି, ବିଷଯୋଗ କ୍ରିଏଟ୍ କରୁଛି, ପ୍ରତ୍ୟେକ ସମୟରେ ମନରେ କିଛି ନା କିଛି କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଯାହା ବି ଡିସିସନ୍ ନେଉଛନ୍ତି କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି, ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି, ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ୁଛନ୍ତି, ଯାହା ବି ଆପଣ ପ୍ରଶ୍ନ ରଖିଛନ୍ତି ବୃହସ୍ପତି ବର୍ତ୍ତମାନ ସମୟରେ କୁମ୍ଭ ରାଶିରେ ଗୋଚର କରୁଛି, ଆପଣଙ୍କର ମଧ୍ୟ କୁମ୍ଭ ରାଶି ବୃହସ୍ପତି ଆପଣ ଜାତକରେ ଯେହେତୁ 5th ହାଉସ୍ରେ ପୋଜିସନ୍ ନେଉଛି, କୁମ୍ଭ ରାଶିରେ ବୃହସ୍ପତିର ପୋଜିସନ୍ ନେଉଛି, ବହୁତ ଭଲ ରହିବ। କିନ୍ତୁ ବର୍ତ୍ତମାନ ସମୟ ଦେଖିବା ଶୁକ୍ର ଦଶା କଣ୍ଟିନ୍ୟୁ କରୁଛି, ଶୁକ୍ର ଆପଣଙ୍କ ପାଇଁ ଯୋଗ କାରକ, ଯେହେତୁ 9th ହାଉସ୍ର ଲର୍ଡ଼, 4th ହାଉସ୍ର ଲର୍ଡ଼, 8th ହାଉସ୍ରେ ନୀଚ ଅଛି, 9th ହାଉସ୍ରେ ଶୁକ୍ର ମକର ରାଶିରେ ଅଛି, ବର୍ତ୍ତମାନ ସମୟ ଆପଣଙ୍କର ପଜିଟିଭ୍ ଅଛି, କିନ୍ତୁ ହେଲ୍ଥକୁ ନେଇକି କିଛି ନା କିଛି ଉତାର ଚଢ଼ାପ ଲାଗିକି ରହିବ, ମାନସିକ ସ୍ଥିତିକୁ ନେଇକି ମଧ୍ୟ। କିନ୍ତୁ ଆଗକୁ ଯାହା ବି ସମୟ ଆସୁଛି ପଜିଟିଭ୍ ଆସିବ, ଆଗକୁ ମଧ୍ୟ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ। 2022 ଫେବୃଆରୀ ପରେ
11 ଫେବୃଆରୀ 2022 ପରେ ପରେ ବହୁତ ଭଲ ସମୟ ଅଛି। ଯାହା ବି ମନ ଭିତରେ ରଖୁଛନ୍ତି କରିବା ପାଇଁ ସକ୍ସେସ୍ ପାଇଁ ବହୁତ ପଜିଟିଭ ସମୟ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ସକ୍ସେସ୍ ପାଇଁ ବହୁତ ପଜିଟିଭ ରହିବ। ଯେହେତୁ ମାନସିକ ସ୍ତରରେ ଅଧିକା ଆପଣଙ୍କର ଯାହା ବି ଡିସିସନ୍ ନେଉଛନ୍ତି ଶୀଘ୍ରତା ଯୋଗୁଁ ଭୁଲ ନେଇଯାଉଛନ୍ତି, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ଏବଂ ଆପଣଙ୍କର ଫ୍ୟୁଚର ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭୋଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ସିଲଭର୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜୁଟୁଛନ୍ତି ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? କୁହନ୍ତୁ ଆଜ୍ଞା, କାହା ବିଷୟ ଜାଣିବାକୁ ଚାହୁଁଛନ୍ତି ଆପଣ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 5/3/2003। ଜନ୍ମ ସମୟ କୁହନ୍ତୁ। ଜନ୍ମ ରାତି 1:30 ଆଜ୍ଞା। ସକାଳ ହେଲେ 5 ତାରିଖ ରହିବ କି 6 ତାରିଖ ହବ? 5 ତାରିଖ ହବ ଆଜ୍ଞା। ଠିକ କହୁଛନ୍ତି ଆଜ୍ଞା, ମାନେ 4 ତାରିଖ ରାତି, ସକାଳ ହେଲେ 5 ତାରିଖ। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଯାଜପୁର। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପିଲାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, ବର୍ତ୍ତମାନ +2 ପଢୁଛି। ଆଚ୍ଛା, ଦେହଟା ଭଲ ରହୁନି। ଆଚ୍ଛା ଆଚ୍ଛା, +2 ସାଇନ୍ସ ପଢୁଛନ୍ତି କି ଆର୍ଟ୍ସ ପଢୁଛନ୍ତି? ସାଇନ୍ସ ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ହେଲ୍ଥର କାରାଗ୍ରହ ମଧ୍ୟ ବୃହସ୍ପତି, 8th ହାଉସ୍ରେ ନେଗେଟିଭ୍ ହାଉସ୍ର ଉଚ୍ଚ ଅଛି, କିନ୍ତୁ ବକ୍ରି ଅଛି। ସେଥିପାଇଁ ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ। ଶନିର ମଧ୍ୟ ପୂର୍ଣ୍ଣ ତ୍ରୁଟି ରହୁଛି ବୃହସ୍ପତି ଉପରେ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ ସମୟରେ, କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ଲାଗିକି ରହୁଛି। ଯାହା ବି ଲାଇଫ୍ରେ କିଛି ନା କିଛି ବଡ଼ ଆପଣ କରିବାକୁ ଚାହୁଁଛନ୍ତି ଏବଂ ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛନ୍ତି, ସେ ସମୟରେ ଆପଣଙ୍କୁ ହେଲ୍ଥ ଇସ୍ୟୁ ଅଧିକା ଆସିବ। ଯେହେତୁ ଆପଣଙ୍କର ରାଶି ଯଦି ଦେଖିବା, ଆପଣଙ୍କ ରାଶି ରହୁଛି ମୀନ ରାଶି। ମୀନ ରାଶିର ଲର୍ଡ଼ ମଧ୍ୟ ବୃହସ୍ପତି, ଯେହେତୁ ଆପଣଙ୍କର ଉଚ୍ଚ ଅଛି କିନ୍ତୁ ବକ୍ରି ଅଛି 8th ହାଉସ୍ରେ, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଆପଣଙ୍କର ସମସ୍ୟା ଆସୁଛି। ହେଲ୍ଥ ପାଇଁ ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଏଜୁକେସନ୍ରେ, ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କର ହେଲ୍ଥ ପାଇଁ। 2022 ଜାନୁଆରୀ ପରେ ପରେ 28 ଜାନୁଆରୀ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ହେଲ୍ଥରେ, ବହୁତ ଭଲ ଆପଣ କରିପାରିବେ ହେଲ୍ଥରେ। ବର୍ତ୍ତମାନ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ପିଲା, ଆଗକୁ ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର। ଏଜୁକେସନ୍ ମଧ୍ୟ ଯାହା ବି ପଢ଼ୁଛି ବର୍ତ୍ତମାନ ସମୟରେ ବହୁତ ଭଲ କରିପାରିବ, ବିଶେଷ କରି ମ୍ୟାନେଜମେଣ୍ଟ ଫିଲ୍ଡକୁ ଗଲେ ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। MBA କରୁ, MBA କଲା ପରେ ବହୁତ ଭଲ ସର୍ଭିସ୍ ଅପରଚ୍ୟୁନିଟି ରହିବ। ସର୍ଭିସ୍ର କାରାଗ୍ରହ ଶନି ଆପଣ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି, ସର୍ଭିସ୍ କ୍ୟାରିୟର ବହୁତ ଭଲ ଅଛି ଆପଣଙ୍କର, କିନ୍ତୁ ହେଲ୍ଥରେ ଉତାର ଚଢ଼ାପ ଲାଗିକି ରହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ରୋଗାନ ଶେଷା ନବହଂସୀ ତୃଷ୍ଣା ରୁଷ୍ଟାତୁ କାମାନ ସକଲା ନଭିଷ୍ଟାନ ତୋମାଶ୍ରିତାନମ ନବିପନ୍ନରାଣମ ତୋମାଶ୍ରିତା ହ୍ୟା ଶ୍ରୟତାମ ପ୍ରୟାନ୍ତି, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ। ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ବହୁତ ଭଲ ଫ୍ୟୁଚର ଅଛି ଆପଣଙ୍କର। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ ପିନ୍ଧନ୍ତୁ, ହେଲ୍ଥ ପାଇଁ ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେଜ ଅଛନ୍ତି ଯାଜପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କାହା ବିଷୟରେ ଜାଣିବେ ଆପଣ କୁହନ୍ତୁ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜୁଲାଇ 6 ମସିହା କୁହନ୍ତୁ। 2008 ଠିକ କହୁଛନ୍ତି? ଆଜ୍ଞା। 6 ଜୁଲାଇ 2008 ସମୟ କୁହନ୍ତୁ। ସମୟ ସନ୍ଧ୍ୟା 6। ସନ୍ଧ୍ୟା 6ଟା ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ମେଟ୍ରିକ ପରୀକ୍ଷାରେ ସାର୍ ପାସ୍ କରିବି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ,
लग्नाधिपति बृहस्पति आप जेहेतु लग्न पोजिशन रखुच्छे अधिका लेजिनेस रोचे आपन को पढ़ापी कनसेट्रेसन रखुना आपड़ ओभर कन्फिडेन्स आसी जाऊँ अधिका जेहेतु आप राशि रोचे सिंह राशि मघा नक्षत्र सिंह राशि आपणकर 10/5 प्रत्येक कथार आप रागि चिड़ी जाऊरीटेसन आसी जाऊँ आपण को मानसिक अस्थिरता प्रत्येक समय लगिक रोचे प्रपरली फोकस कर पारना आपड़ अधिका नेगेटिव रोचे आपण को अधिका शीघ्रता रोचे कनसेट्रेसन अभाव रोचे पढ़ी पारना ठीक समय आपड़ बर्तमान समय देखा आपंकर नेगेटिव चली शुक्र राहु चलती आग को बहुत भल समय आस आपंकर 2022 फेब्रुआरी परे परे 11 फेब्रुआरी 2022 परे परे बहुत भल समय अच्छे एजुकेशन बहुत भल करेंगे जहाँ भी एग्जामिनेशन आप लिखे 10th एग्जाम आप बहुत भल करेंगे कितु आप पढ़ुंट बहुत समय पर्यटन मेमोरइज करानसिक अस्थिरता जो से गोटे प्रतिकार आप करूँ राइट हैंड लिटिल फिंगर गोटे पाना पिंधतु एवं राइट हैंड इंडेक्स फिंगर मून स्टोन पिंधतु मानसिक स्थिरता एजुकेशन बहुत पॉजिटिव रहिबो ब्लैक कलर को टोटल एवॉइड करंतु ग्रीन कलर व्हाइट कलर येलो कलर को अधिक यूज करंतु प्रत्येक सोमवार दिन शिवलिंग में कंचा क्षीर चढ़ातु आपंक नामकोत्र में 27 दब मध्य आप नामकोत्र चढ़ातु बहुत भल फ्यूचर अच्छी आपंकर बहुत भल एजुकेशन करें आप तो दर्शक बंधु आलोचना करछंती विशेष भाव में देखुछंती आपंकर कहीं बहुत समय प्रश्न आछि मैरिज को लेकिन विवाह लाइफ को लेकिन कहीं मैरेज आपंकर केमती हम केमती आप मैरेज पार्टनर मिल पारे से सब जिनस को देखुं आपंकर जातक को चेक करातक विशेषकर लग्न को देखुं लग्न आपे इंडिविजुअली आप स्वभाव केमती रोचे आपंकर लग्न केते ग्रोथ अच्छी जदि बहुत भल ग्रोथ अच्छी तेल आप मैरेज पर बहुत भल डिसीजन नहीं पारे जदि लग्न नेगेटिव अच्छी पाप ग्रह प्रभाव रही तेल आप स्ट्रगल करेंगे प्रॉपर्ली डिसीजन नहीं पारे ना प्रॉपर्ली आप लाइफ पार्टनर चॉइस करि परिबे नै आउ जने कॉलर जोंचन तांग से कथा पा हेलो हेलो आगे कोन तो का विषय जानिबे हां ई पो विषय जानियो चाहथि कोन तो पोंको जन्म तारीख पो जन्म होची 2000 मसिया आगे जनवरी 10 10 जनवरी हां 10 जनवरी 2010 हां समय कोन तो जन्म जनवरी 10 जन्म समय कोन तो जनवरी 10 आउ जन्म स्थान जाजपुर आगे जन्म समय कोन तो 11:44 दिन की राती दिन 11:44 जन्म स्थान कोन तो जाजपुर जाजपुर कोन जाने चाहछंती आपण पोंक विषय रे तार कोन भविष्य रे छै नीट कोचिंग नउ जी अच्छा मेडिकल पे ट्राई कर छथि अच्छा अच्छा ठीक अच्छे आज्ञा आप सब देखा आप लग्न मेष लग्न लग्नाधिपति मंगल आप जेहतु फोर्थ हाउस बकरी अच्छी नीच अच्छी अधिका परिश्रम करा पड़ो लाइफ एचिवमेंट आपन को जहाँ भी बर्तमान आप ट्राए करीट एग्जाम लिखा ट्राई कर मेडिकल ट्राए कर सिक्स हाउस को फोकस करवा सिक्स हाउस लर्ड आप बुध जेहतु भाग्य स्थान पसंद हो बुध शुक्र सूर्य राहुल कंजक्शन हो चारा प्लानेट्र कंजक्शन हो बहुत भल रही आप नीट एग्जाम जहाँ भी आप ट्राए कर सक्सेस पाइपर कितु विलंब रण को अधिका स्ट्रगल करेंगे अधिका परिश्रम करेंगे अधिका एफर्ट लगे आपन को परिश्रम कलापर आप सक्सेस पाइपर कितु बर्तमान समय जो देखा आपंकर शनि शुक्र चलती बहुत भल एचिवमेंट समय चलो आपन को 2022 अक्टोबर पर 11 अक्टोबर 2022 पर बहुत भल आप समय रोचे एजुकेशन जहाँ भी कॉम्पिटिटिव एग्जाम आप प्रिपेयर होती बहुत भल सक्सेस मिल पार कि जहाँ भी आपन परिश्रम कर जारी रखु बहुत भल सक्सेस फ्यूचर आपन को मिल पार गोटे प्रतिकार एजुकेशन फ्यूचर पर राइट हैंड इंडेक्स फिंगर येलो सफेयर पिंधतु बहुत भल एजुकेशन रही है जहाँ भी आप परिश्रम कर सक्सेस हो पारे आपं राशि जो देखा तुलाशि विशाखा नक्षत्र तुलाशि आपणकर 16/7 अधिक क्रोध आसी जाऊँ आपन को एग्रेसन आसी जाऊँ प्रॉपर्ली फोकस कर पारना बहुत समय आपन को कंसंट्रेशन लैक कर राइट हैंड लिटिल फिंगर गोटे मून स्टोन पिंधतु मानसिक स्थिरता आपंकर फ्यूचर पर बहुत पॉजिटिव रहा
ବ୍ଲାକ୍ କଲର୍କୁ ଟୋଟାଲ୍ ଏଭୋଟ୍ କରନ୍ତୁ। ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, କେଉଁ ଝରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, 23/6/1994। କା ବିଷୟ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। 23/6/1994। 23:50। 23 June 1994। ଆଜ୍ଞା, ସମୟ କୁହନ୍ତୁ। 2:50। ଜନ୍ମସ୍ଥାନ କୁହନ୍ତୁ। କେଉଁଝର ସାର। ସାର୍ ଟିକେ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଚ୍ଛା, ଜବ୍ ପାଇଁ କ'ଣ ପଢ଼ାପଢ଼ି କରିଛନ୍ତି ଆପଣ? ସାର୍ ଜବ୍ ପାଇଁ ମୁଁ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଜବ୍ କରୁଥିଲି, ଏବେ ତ ଜବ୍ ଛାଡ଼ି ଦେଇଛି। ଆଚ୍ଛା, ରିସେଣ୍ଟ ମୋର ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛି, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଜବ୍ କେବେ କ'ଣ ହେବ ସେ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସପ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ ଯେହେତୁ 10th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କ ରାଶି ମଧ୍ୟ ରହୁଛି ଧନୁରାଶି। ଏଥିକାଲ ଟେଣ୍ଡେନ୍ସି ରହୁଛି ଆପଣଙ୍କୁ, ଅଧିକା ଜଷ୍ଟିସ୍ ରହୁଛି ମନ ଭିତରେ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ସମୟରେ ଆପଣ ଚିନ୍ତା କରୁଛନ୍ତି, ଅଧିକା ଅରିଷ୍ଟ ମଧ୍ୟ ଅଛନ୍ତି। ପର କଥାରେ ମଧ୍ୟ ଆପଣ ଭାସି ଯାଉଛନ୍ତି, ନିଜର ସିକ୍ରେଟ୍ ମଧ୍ୟ ଆପଣ ମେଣ୍ଟେନ୍ କରୁନାହାନ୍ତି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ମାନସିକ ଅସ୍ଥିରତା ଲାଗିକି ରହୁଛି, ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ି ବଢ଼ି ଯାଉଛି, ଅଧିକା କ୍ରୋଧ ଆସିଯାଉଛି ଆପଣଙ୍କୁ, ପ୍ରପର୍ଲି ମଧ୍ୟ ଫୋକସ୍ କରିପାରୁନାହାନ୍ତି, ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟ ଲାଗିକି ରହୁଛି ଆପଣଙ୍କୁ, ବଡ଼ି ପେନ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଥଣ୍ଡା ମଧ୍ୟ ଆପଣଙ୍କୁ ରହୁଛି, କାହିଁକିନା ହେଲ୍ଥର କାରାଗ୍ରହ ବୃହସ୍ପତି ଲଗ୍ନରେ ବକ୍ରି ଅବସ୍ଥାରେ ରାହୁ ସହିତ ଯୁକ୍ତ ଅଛି, ଗୁରୁ ଚାଣ୍ଡାଲ ଦୋଷ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ମଙ୍ଗଳ ମଧ୍ୟ କେତୁ ସହିତ ଯୁକ୍ତ ଅଛି, ଅଙ୍ଗାରକ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି, ଅଧିକା ନେଗେଟିଭ୍ ଯୋଗ ଆପଣଙ୍କ ଜାତକରେ ରହୁଛି, ସେଥିପାଇଁ ଆପଣ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି, କନ୍ସେନ୍ଟ୍ରେସନ୍ କରିପାରୁନାହାନ୍ତି ଆପଣଙ୍କ ଉପରେ। ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି, ଯେହେତୁ 5th ହାଉସ୍ରେ ମଧ୍ୟ ଶନି ପୋଜିସନ୍ ରଖୁଛି, ପେଟ ରିଲେଟେଡ୍ ସମସ୍ୟା ମଧ୍ୟ ଆପଣଙ୍କୁ ଲାଗିକି ରହୁଛି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ଦେଖିବା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଆପଣ ଜାରି ରଖନ୍ତୁ ପରିଶ୍ରମ, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ। 2022 ଅଗଷ୍ଟ ପରେ ପରେ, 20 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବ୍ୟାଙ୍କିଂ ସର୍ଭିସ୍ ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କ ଜାତକରେ, କାହିଁକିନା ବ୍ୟାଙ୍କିଂର କାରାଗ୍ରହ ଶନି ଆପଣଙ୍କ ଜାତକରେ ପୋଷ୍ଟ ଅଛି, କିନ୍ତୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରୁନାହିଁ, ଯାହା ବି ଆପଣ ପରିଶ୍ରମ କରୁଛନ୍ତି ଡେଷ୍ଟିନିର ସପୋର୍ଟ ଆପଣଙ୍କୁ ମିଳୁନାହିଁ, ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ସେଇ ହିସାବରେ ଏଚିଭମେଣ୍ଟ ମିଳିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି, ଦାମ୍ପତ୍ୟ ସୁଖ ଉପରେ ଆଲୋଚନା କରୁଛନ୍ତି, ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କର କେମିତି ରହିବ ସେଥିପାଇଁ ଦେଖୁଛନ୍ତି ଜାତକରେ ମୁଖ୍ୟତଃ ଲଗ୍ନକୁ, କାହିଁକିନା ଲଗ୍ନ ଆପଣ ନିଜେ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ଲାଇଫ୍ ପାଇଁ, ଆପଣ କେତେ ପଜିଟିଭ୍ ରହୁଛନ୍ତି ଦେଖିବା ପାଇଁ ଦେଖନ୍ତୁ, ଇନିସିଆଲି ଲଗ୍ନରେ କେତେ ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ବୃହସ୍ପତି, ଶୁକ୍ର, ଚନ୍ଦ୍ର, ବୁଧ ଯଦି ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରଖୁଛନ୍ତି, ଲଗ୍ନ ଉପରେ ଦୃଷ୍ଟି ରଖୁଛନ୍ତି, ତାହେଲେ ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ, ଲାଇଫ୍ରେ ଯାହା ବି ଆପଣ ଡିସିସନ୍ ନେବେ ଭାବିଛନ୍ତି କି ଦେଖି ଚାହିଁକି ନେଉଛନ୍ତି, ମ୍ୟାରେଜ୍ ପାଇଁ ମଧ୍ୟ ବହୁତ ଭଲ ଡିସିସନ୍ ନେବେ ଆପଣ, କିନ୍ତୁ ଲଗ୍ନ ଯଦି ପାପଗ୍ରହଙ୍କର ପ୍ରଭାବ ରହୁଛି, ମଙ୍ଗଳ, ରାହୁ, କେତୁ, ଶନି ଯଦି ଲଗ୍ନକୁ ଇନ୍ଫ୍ଲୁଏନ୍ସ କରୁଛି, ତାହେଲେ କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣ ଲାଇଫ୍ରେ ନେଇଯିବେ, ବିଶେଷ କରି ମ୍ୟାରେଜ୍ ଲାଇଫ୍ ପାଇଁ ମଧ୍ୟ ଆପଣ ନେଗେଟିଭ୍ ଡିସିସନ୍ ନେଇଯିବେ, ଆପଣ ରଙ୍ଗ ଲାଇଫ୍ ପାର୍ଟନର ଚଏସ୍ କରିବେ, ଯେଉଁଟାକି ନେଗେଟିଭ୍ ହୋଇଯିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଦାମ୍ପତ୍ୟ ସୁଖ ପାଇଁ। ଇନିସିଆଲି ଦେଖନ୍ତୁ ଲଗ୍ନ ଉପରେ ଫୋକସ୍ କରିବା ଦରକାର, କାହିଁକିନା ଲଗ୍ନ ଯଦି ନେଗେଟିଭ୍ ଅଛି, ଲାଇଫ୍ରେ ଆପଣ ସମୟ ସମୟରେ କିଛି ଡିସିସନ୍ ନେଇଯିବେ ଆପଣଙ୍କ ଦ୍ୱାରା ନେଗେଟିଭ୍ ହୋଇଯିବ, ସେଥିପାଇଁ ଲଗ୍ନ ଯଦି ବହୁତ ପଜିଟିଭ୍ ଅଛି, ଲଗ୍ନ ଉପରେ ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ଇଣ୍ଡିଭିଜୁଆଲି ଆପଣ ବହୁତ ଅନେଷ୍ଟ ରହିବେ, ଯାହା ବି ଡିସିସନ୍ ନେବେ ଆପଣ ଦେଖି ଚାହିଁ ଡିସିସନ୍ ନେବେ, କିଛି ନା କିଛି ବିଳମ୍ବ ରହିବ, କିନ୍ତୁ ଯାହା ବି ଡିସିସନ୍ ନେବେ ମେଚ୍ୟୁର୍ ନେଇପାରିବେ ଆପଣ। ଏସବୁ ଜିନିଷକୁ ଦେଖୁଛନ୍ତି, ବିଶେଷ ଭାବରେ ଲଗ୍ନକୁ, ସେକେଣ୍ଡ ହାଉସ୍ ଆପଣ ଯାହା ବି କନ୍ଭର୍ସେସନ୍ ରଖୁଛନ୍ତି ଲାଇଫ୍ ପାର୍ଟନର ସହିତ ଏବଂ ଫ୍ୟାମିଲିରେ କେତେ ପଜିଟିଭ୍ ରଖୁଛନ୍ତି, ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ବାଲାନ୍ସ ରଖିବେ ଆପଣ ଆପଣଙ୍କର କଥା ମାଧ୍ୟମରେ, କିନ୍ତୁ ଯଦି ସେକେଣ୍ଡ ହାଉସ୍ରେ ବିଶେଷ କରି ମଙ୍ଗଳ କେତୁ ରାହୁ କେତୁର ପୋଜିସନ୍ ରହୁଛି, କିଛି ନା କିଛି କମ୍ୟୁନିକେସନ୍ରେ ଆପଣ ପ୍ରୋବ୍ଲେମ୍ କରିବେ, ପ୍ରତ୍ୟେକ ସମୟରେ କିଛି ନା କିଛି ଆପଣ ସମସ୍ୟା କ୍ରିଏଟ୍ କରିବେ, ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି ଆପଣଙ୍କ ଜାତକରେ, ବିଶେଷ କରି ଲଗ୍ନ ସେକେଣ୍ଡ ହାଉସ୍ରେ, 4th ହାଉସ୍ରେ, 7th ହାଉସ୍ରେ, 8th ହାଉସ୍ରେ, 12th ହାଉସ୍ରେ କେତେ ଶୁଭ ପ୍ରଭାବ ରହୁଛି, କେତେ ଅଶୁଭ ପ୍ରଭାବ ରହୁଛି,
जदि शुभ प्रभाव रोचे बहुत भल रही अशुभ प्रभाव रोचे आपन स्ट्रगल करेंगे मैरिज लाइफ को लेकिन आलोचना करने आसंता का आज समय ही रखुची नमस्कार।